ଓଡ଼ିଶାର ଗୋଟେ ଛୋଟ ଗାଁ। ଗାଁରେ ଥିଲେ ଜନନୀ, ଜଣେ ଗରିବ ମହିଳା। ସେ ପତିହୀନା ଜୀବନ ସଂଘର୍ଷରେ କଟାଇଲେ। ତାଙ୍କ ପାଖରେ ଥିଲେ ଜୀବନର ଏକମାତ୍ର ଆଶା, ତାଙ୍କ ପୁଅ ବିବେକ। ବିବେକ ଛୋଟବେଳେ ବହୁତ ମେଧାବୀ ଥିଲେ। ବିବେକଙ୍କ ପାଇଁ ତାଙ୍କ ମା ଜନନୀ ଦିନରେ ଘର କାମ ଆଉ ରାତିରେ ଗାଁରେ ଦିଆ ପାଖରେ ବସି ସେଠାରେ ଶିକ୍ଷକମାନଙ୍କୁ ଅନୁରୋଧ କରି ଶିକ୍ଷା ଦେଉଥିଲେ। ଏଭଳି ନିଜ ଶ୍ରମରେ ସେ ବିବେକକୁ ଡାକ୍ତର ପଢ଼ାଇଲେ। ବିବେକ ଏବେ ବଡ଼ ସହରରେ ଡାକ୍ତର, ସମାଜରେ ନାମ କମାଇଛନ୍ତି। କିନ୍ତୁ ଜନନୀଙ୍କ ପାଇଁ ତାଙ୍କ ପାଖରେ ଆଉ ସମୟ ନାହିଁ। ତାଙ୍କ ମା ଜନନୀ ତାଙ୍କୁ ଭେଟିବା ପାଇଁ ସହରକୁ ଦୁଇଥର ଯାଇଛନ୍ତି, କିନ୍ତୁ ଗେଟ୍ ଆଉଟ୍ କହି ତାଙ୍କର ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ବାହାର କରିଦେଇଛନ୍ତି। ତାଙ୍କ ପାଖରେ ସମୟ ନାହିଁ, ଆପଣ ପରେ ଆସନ୍ତୁ। ଗୋଟେ ଦିନ ଗାଁ ଲୋକଙ୍କର ଖବର ପାଇ ବିବେକ ଗାଁକୁ ଆସିଛନ୍ତି ମାଆଙ୍କୁ ଦେଖିବା ପାଇଁ। ଦେଖିଲେ, ମା ଗାଁରେ ଥିବା ବୃଦ୍ଧା ଆଶ୍ରମରେ ବସିଛନ୍ତି। ଆଖିରେ ନିର୍ମଳ ଆଶୁ। ସେ କହିଲେ, "ପୁଅ, ତୁମେ ଖୁସି ରୁହ। ମୁଁ ତୁମକୁ ବଡ଼ ହେବାକୁ ଚାହିଁଥିଲି। ଆଜି ତୁମେ ତାହା ପୂରଣ କରିଛ।" ସେଇଦିନଠାରୁ ବିବେକ ମନରେ ଘୃଣା ଅନୁଭବ କଲେ। ତାଙ୍କ ସଫଳତା ଏକ ବଡ଼ ଅପରାଧ ବୋଲି ଭାବିଲା। ସେଇଦିନଠାରୁ ବିବେକ ମାଆଙ୍କୁ ଗାଁରୁ ନେଇ ଆସି ନିଜ ପାଖରେ ରଖିଲେ। ଆଉ କେବେ ବି ଗାଁକୁ ପଠାଇଲେ ନାହିଁ।